ମହଙ୍ଗା ବିଜେଡି ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ ପାଇଁ ଆସିଥିଲେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ନକରି ଫେରିଯାଇଛନ୍ତି। ଅଙ୍କିତ ତାଙ୍କ ବାପା ତଥା ବର୍ତ୍ତମାନର ବିଧାୟକ ପ୍ରତାପ ଜେନା ମନ୍ଦିର ଯାଇ ପୂଜାର୍ଚ୍ଚନା କରି ବିରାଟ ଶୋଭାଯାତ୍ରାରେ କଟକରେ ପହଞ୍ଚିଥିଲେ। ଉଭୟ ଅଙ୍କିତ ଓ ପ୍ରତାପ ଜେନା ଅତିରିକ୍ତ ଜିଲ୍ଲାପାଳଙ୍କ କକ୍ଷକୁ ଯାଇ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ ନକରି ସେଠାରୁ ଫେରି ଆସିଥିଲେ। ପ୍ରତାପ ଓ ଅଙ୍କିତଙ୍କ ସହ ଆସିଥିବା ହଜାର ହଜାର କର୍ମୀ ନିରାଶ ହୋଇଛନ୍ତି। ଅଙ୍କିତ ନୋମିନେସନ ନ କରିବା ନେଇ କୌଣସି ସୁରାଗ ପାଇନଥିଲେ କର୍ମୀ। ତେବେ ସବୁ ଭିତରେ ଚର୍ଚ୍ଚା ହେଉଛି କି ପୁଅ ସ୍ଥାନରେ ପୁଣି ପ୍ରତାପ ଜେନାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଆସନ୍ତାକାଲି ମହଙ୍ଗା ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି, ଆଉ ଆସନ୍ତାକାଲି ଜଣାପଡ଼ିବ କିଏ ଭରିବେ ନାମାଙ୍କନ।